ମୋ ଝିଅ ମାଆକୁ ଆଣିବା ପାଇଁ ଗଲା ବୋଲି ତାର ହାତ ହରେଇ ଗୋଡ଼ ହରେଇ ବସି ମୁଁ ଭୁବନେଶ୍ୱରରୁ ଗାଁକୁ ଯାଉଥିଲି କନ୍ଦରପୁର ପରପଦା ପିଲାମାନଙ୍କୁ ନେଇକି ଯାଉଥିଲି। ନୂଆବର ଛକରେ ଟ୍ରାଫିକ୍ ଜାମ୍ ଥିଲା, ଆମେ କହିଲୁ ଟିକେ ରହିଯିବା ସେଠି ରହି ମୁଁ ରହି ଯାଇକି ଛିଡ଼ା ଆମେ ଛିଡ଼ା ହେଇଛୁ। ଟ୍ରକ୍ ବି ତାଙ୍କ ଲାଇନ୍ରେ ସେ ତାଙ୍କର ବି ଜାମ୍ ଛିଡ଼ା ହେଇଛନ୍ତି। ନାଇଁ ନାଇଁ ବସିନି, ବସ୍ରୁ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲୁ ସବୁ, ମୁଁ ବି ଓହ୍ଲେଇ ପଡ଼ିଥିଲି, ନହେଲେ ମୋର ଅସୁବିଧା ହେଇନଥାନ୍ତା। ସେଠୁ ସେ ପିଲାମାନେ ଗାଡ଼ିକି ଧରି ଛିଡ଼ା ହେଇଥିଲେ, ସେ ଟ୍ରକ୍ ବାଲାଟା ସେ ଆଗ ଗାଡ଼ିକି ପାସ୍ କରିବାକୁ କି ତା ଆଗରେ କିଏ କ'ଣ ମୁଁ ତା କଥା କହିପାରିବିନି, ସିଏ ବାଁ ପଟକୁ କାଟିଦେବା ଦ୍ୱାରା ମୋ ଛୁଆ ପିଲାମାନେ ବୋଧେ ଭୟ କି ହେଇକି ପଡ଼ିଗଲେ, ସିଏ ଗାଡ଼ି ଭିଡ଼ିଦେଲା, ମୋ ସ୍ତ୍ରୀ ଆଗରେ ପଡ଼ିଗଲା, ଆମ ଝିଅ ମାଆକୁ ଆଣିବା ପାଇଁ ଗଲା ବୋଲି ତାର ହାତ ହରେଇ ଗୋଡ଼ ହରେଇ ବସି ମୁଁ ତ ବାଁ ପଟକୁ ଗାଡ଼ି ଧରି ଛିଡ଼ା ହେଇଛି ନା, ମୁଁ କେମିତି ସେପଟକୁ ଯିବି ଆଜ୍ଞା। ସେମାନେ ପଛରେ ଛିଡ଼ା ହେଇଥିଲେ, ଗାଡ଼ି ମିଶା ଭିଡ଼ିଦେଲା ତାଙ୍କୁ, ସେମାନେ ଆଗକୁ ନେବା ପାଇଁ ଚେଷ୍ଟା କରିବ ସେ।